ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅବନା ରସ ତରଙ୍ଗ। ଅବନା ରସ ତରଙ୍ଗ କବିଙ୍କର ଶ୍ରେଷ୍ଠ କୃତି। ସାରା ବିଶ୍ୱରେ ଏମିତି କବି ନାହାନ୍ତି, ଯିଏ ନିଜ ଭାଷାରେ ମାତ୍ରାକୁ ଛାଡ଼ି ଗୋଟାଏ ବିରାଟ କାବ୍ୟ ଲେଖି ଦେଇଛନ୍ତି। କବି ସମ୍ରାଟ ସମ୍ପୂର୍ଣ୍ଣ ରାମାୟଣକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଅବନା ରସ ତରଙ୍ଗରେ ଲେଖିଛନ୍ତି। ନା ସେଥିରେ ଆକାର ଅଛି, ହର୍ଷଇକାର ଅଛି, ଦୀର୍ଘଇକାର ଅଛି, ହର୍ଷଉକାର ଅଛି, ନା ଏକାର ଅଛି, ଐକାର ଅଛି, ନା ଓକାର ଅଛି, ଔକାର ଅଛି, କୌଣସି ମାତ୍ରା ନାହିଁ। ବିଶେଷ କରି ଏ ରାମାୟଣ ଗ୍ରନ୍ଥ ରଚନା କରାଯାଇଛି। ଏ ରାମାୟଣ ଗ୍ରନ୍ଥରେ ରାମଙ୍କର ନାଁ ନାହିଁ କି ସୀତାଙ୍କର ନାଁ ନାହିଁ। ତେବେ ଆସନ୍ତୁ, ଏଇ ଅବନା ରସ ତରଙ୍ଗରେ ପ୍ରଭୁଙ୍କର ଜଣାଣ ଭାବରେ ପ୍ରଥମ ପାଞ୍ଚଟି ପଦ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜି ମୁଁ ଏଇ ପ୍ରଥମ ପାଞ୍ଚଟି ପଦକୁ ଆବୃତ୍ତି କରିବା ସହିତ ବୁଝେଇବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ଏବଂ ବୁଝିବା। ଜୟ ଭକତ ବତ୍ସଳ ଜଗତ ଈଶ୍ୱର, ଜଗତ ଈଶ୍ୱର, ଦଶରଥ ନନ୍ଦନ ବନ୍ଦନ ଜନଙ୍କର। ଲାରେ ଲା ଲାରେ ଲା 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 ଲାରେ ଲା ଲା। ବରଧନ ଅନନ୍ତ ଯଶ ଏ ଜଗତର, ଯଶ ଏ ଜଗତର, କରଧନ ଅନନ୍ତ ସହଜ ଭକତର। ଲାରେ ଲା ଲାରେ ଲା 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 ଲାରେ ଲା ଲା। ରକ୍ଷ ଚକ୍ରଧର କର ସକଳ ସମୟ, ସକଳ ସମୟ, ରକ୍ଷ ଚକ୍ରଧର କର ନବର ସମୟ। ଲାରେ ଲା ଲାରେ ଲା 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 ଲାରେ ଲା ଲା। ତେବେ ଦର୍ଶକ ବନ୍ଧୁ, କବି ସମ୍ରାଟ ବିନା ମାତ୍ରାରେ ଏଇଠି ଅବନାରସ ତରଙ୍ଗକୁ ଆରମ୍ଭ କରୁଛନ୍ତି ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବନ୍ଦନା କରୁଛନ୍ତି। କହୁଛନ୍ତି, ଜୟ ଭକତ ବତ୍ସଳ ଜଗତ ଈଶ୍ୱର। ହେ ଜଗତ ଈଶ୍ୱର, ଆପଣ ହେଉଛନ୍ତି ଭକତ ବତ୍ସଳ। ତେଣୁ ହେ ଭକ୍ତ ବତ୍ସଳ, ହେ ଭାବଗ୍ରାହୀ, ହେ ପତିତ ପାବନ, ଆପଣଙ୍କର ଜୟ ହେଉ। ଦଶରଥ ନନ୍ଦନ ବନ୍ଦନ ଜନଙ୍କର। ଆପଣ ହେଉଛନ୍ତି ଦଶରଥ ନନ୍ଦନ, ଦଶରଥଙ୍କର ପୁତ୍ର ଏବଂ ଇଏ ସମସ୍ତ ବିଶ୍ୱର ଲୋକମାନଙ୍କର ଆପଣ ହେଉଛନ୍ତି ବନ୍ଦନୀୟ। ତେବେ ଏଇଠି କୌଣସି ମାତ୍ରାର ବ୍ୟବହାର କରାଯାଏ ନାହିଁ। ଜୟ ଭକତ ବତ୍ସଳ ଜଗତ ଈଶ୍ୱର ଦଶରଥ ନନ୍ଦନ ବନ୍ଦନ ଜନଙ୍କର, କୌଣସି ମାତ୍ରାର ବ୍ୟବହାର କରାଯାଏ ନାହିଁ। ପୁନଶ୍ଚ ବରଧନ ଅନନ୍ତ ଯଶ ଏ ଜଗତର, କରଧନ ଅନନ୍ତ ସହଜ ଭକତର। ତେଣୁ ଆପଣ ହେଉଛନ୍ତି ବରଧନ, ଆପଣ ହେଉଛନ୍ତି ଶ୍ରେଷ୍ଠ, ଆପଣ ହେଉଛନ୍ତି ପୁରୁଷୋତ୍ତମ। ଇଏ ଜଗତରେ ଭକ୍ତକୁ ରକ୍ଷା କରିବା ପାଇଁ ଆପଣ ଅନନ୍ତ ଯଶକୁ ସ୍ଥାପନ କରିଛନ୍ତି। କେତେବେଳେ ଆପଣ ଗଜେନ୍ଦ୍ର ଆପଣ କେତେବେଳେ ଗଜେନ୍ଦ୍ରକୁ ରକ୍ଷା କରିଛନ୍ତି ତ କେତେବେଳେ ମୃଗୁଣୀର ଡାକରେ ଅତିଷ୍ଠ ହୋଇ ତାର ଦୁଃଖକୁ ଦୂର କରିଛନ୍ତି। କେତେବେଳେ ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଛନ୍ତି ତ କେତେବେଳେ ଶବରୀ ମାର ଅଇଁଠା କୋଳି ଖାଇଛନ୍ତି, ବିଦୁରର ଶାଗ ଭଜା ଖାଇଛନ୍ତି, ସୁଦାମାର ଖୁଦ ଭଜା ଖାଇଛନ୍ତି। ତ ଅନେକ ଭକ୍ତଙ୍କୁ ରକ୍ଷା କରି ଆପଣ ଯଶ ସ୍ଥାପନ କରିଛନ୍ତି। ପୁନଶ୍ଚ ରକ୍ଷ ଚକ୍ରଧର କର ସକଳ ସମୟ, ରକ୍ଷ ଚକ୍ର ଦର କର ନବର ସମୟ। ହେ ଠାକୁର, ଆପଣ ହେଉଛନ୍ତି ନବରସମୟ। ଆପଣ ନବରସରେ ପରିପୂର୍ଣ୍ଣ। ଶୃଙ୍ଗାର, ବୀର, କାରୁଣ୍ୟ, ଅଭୂତାସ୍ୟ, ଭୟାନକ, ବୀଭତ୍ସ, ରୌଦ୍ରଶ୍ଚ, ଶାନ୍ତ ନବରସ ପ୍ରକୀର୍ତ୍ତିତା। ଏ ନବରସର ଆପଣ ହେଉଛନ୍ତି ସ୍ୱାମୀ। ଏ ନବରସ ଆପଣଙ୍କ ଠାରୁ ସୃଷ୍ଟି। ଏ ନବରସ ଆପଣଙ୍କର ଅନୁଗାମିନୀ। ତେଣୁ ଆପଣ ହେଉଛନ୍ତି ନବରସମୟ। ଆପଣଙ୍କ ଠାରୁ ଏ ନବରସ ସୃଷ୍ଟି ହେଇଛି। ପୁଣି ଆପଣ ହେଉଛନ୍ତି ଚକ୍ରଧର, ଆପଣ ଚକ୍ରକୁ ଧାରଣ କରନ୍ତି। ଚକ୍ରକୁ ଧାରଣ କରି ଆପଣ କ'ଣ କରନ୍ତି ନା ରକ୍ଷ ଚକ୍ରଧର କର। ରକ୍ଷ କହିଲେ ରାକ୍ଷସ, ରାକ୍ଷସମାନଙ୍କୁ ଭୟ ପ୍ରଦାନ କରନ୍ତି। ତେଣୁ ହେ ଚକ୍ରଧର, ହେ ନବରସମୟ, ହେ ରାକ୍ଷସମାନଙ୍କୁ ଭୟଭୀତ କରୁଥିବା ଠାକୁର, ଆପଣ ଆମକୁ ରକ୍ଷା କରନ୍ତୁ। ବା କବି କହୁଛନ୍ତି ମୋତେ ରକ୍ଷା କରନ୍ତୁ ବା ଏ ସଂସାରକୁ ରକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ପଦ ଶୁଣିବା। ଲକ୍ଷଣବନ୍ତ ଲକ୍ଷ ଲପନ ସହଜ, ସକଳ ଲକ୍ଷଣବନ୍ତ ଲକ୍ଷ୍ମଣ ଅଗ୍ରଜ, ହେ ଲକ୍ଷ୍ମଣ ଅଗ୍ରଜ। ଧର୍ମବନ୍ତ ବର ମଖ ରକ୍ଷଣ ତତ୍ପର, ଇନ୍ଦ୍ରପଦ ବହ ତପ ସ୍କର ସଙ୍ଗତର ଯେ ସ୍କର ସଙ୍ଗତର। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ପଦରେ କବି ସମ୍ରାଟ ବିନା ମାତ୍ରାରେ କବି ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଦନା କରିବାକୁ ଯାଇ କହୁଛନ୍ତି, ଆପଣ ହେଉଛନ୍ତି ଲକ୍ଷଣବନ୍ତ ଅଲକ୍ଷ୍ୟ ଲପନ ସହଜ, ସକଳ ଲକ୍ଷଣବନ୍ତ ଲକ୍ଷ୍ମଣ ଅଗ୍ରଜ। ଅଗ୍ରଜ କହିଲେ ଜ୍ୟେଷ୍ଠ ଭାଇ। ଆପଣ ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣଙ୍କର ବଡ଼ ଭାଇ ରାମଚନ୍ଦ୍ର ଅଟନ୍ତି, ରାମଭଦ୍ର ଅଟନ୍ତି। ପୁଣି କହୁଛନ୍ତି ଲକ୍ଷଣବନ୍ତ କହିଲେ ଚନ୍ଦ୍ର, ଅଲକ୍ଷ୍ୟ ଲପନ, ଲପନ କହିଲେ ମୁଖ। ଚନ୍ଦ୍ର ଆପଣଙ୍କର ମୁଖକୁ ସରି ହୁଏ ନାହିଁ। ତେଣୁ ଆପଣ ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ, ଆପଣ ରମଣୀୟ, ଆପଣ ହେଉଛନ୍ତି ସବୁଠାରୁ ସୁନ୍ଦର। ସେ ସଚ୍ଚିଦାନନ୍ଦ ତୁଳନା ଦେବାରେ କୋଟି ବ୍ରହ୍ମାଣ୍ଡରେ ନାହିଁ, କୋଟି ବ୍ରହ୍ମାଣ୍ଡରେ ନାହିଁ, ଆରେ ଭଲା କୋଟି ବ୍ରହ୍ମାଣ୍ଡରେ ନାହିଁ। ମକର କୁଣ୍ଡଳ ଚାରୁ ଗଣ୍ଡେ ଲୋଳି, ମକର କୁଣ୍ଡଳ ଚାରୁ ଗଣ୍ଡେ ଲୋଳି, ଭାନୁ ଶଶୀ କି ନିନ୍ଦଇ ସେ ଠାମ, କୋଟି କାମ ନୁହେଁ ରୂପେ ସମ ସେ ଠାମ। ତେଣୁ ଆପଣଙ୍କର ମୁଖର ଶୋଭାକୁ କୋଟିଏ କନ୍ଦର୍ପର ଶୋଭା ମଧ୍ୟ ସମାନ ନୁହେଁ। ଆପଣ ଅତି ଶୋଭାମୟ, ଆପଣ ହେଉଛନ୍ତି ଏ ଜଗତର ଆଧାର। ପୁଣି କବି ସମ୍ରାଟ କହୁଛନ୍ତି, ଧର୍ମବନ୍ତ ବରମଖ ରକ୍ଷଣ ତତ୍ପର, ଇନ୍ଦ୍ରପଦ ବହ ତପସ୍କର ସଙ୍ଗତର। ଆପଣ ହେଉଛନ୍ତି ଧର୍ମବନ୍ତ, ଧର୍ମ ରକ୍ଷା କରିବା ପାଇଁ ଆପଣ ବାଳକ ବୟସରେ ତପସ୍କର କହିଲେ ଋଷି ବିଶ୍ୱାମିତ୍ରଙ୍କର ମଖ କହିଲେ ଯଜ୍ଞ, ଯଜ୍ଞଶାଳାକୁ ରକ୍ଷା କରିଥିଲେ। ରକ୍ଷଣ କରିବା ପାଇଁ ତତ୍ପରତା ପ୍ରକାଶ କରି ଇନ୍ଦ୍ରପଦ ଲାଭ କରିଥିଲେ, ଅର୍ଥାତ ଶ୍ରେଷ୍ଠ ପଦ ଲାଭ କରିଥିଲେ। ଆପଣ ଗୋ ବ୍ରାହ୍ମଣ ଋଷି ମୁନି ଭକ୍ତ ସମସ୍ତଙ୍କର କଲ୍ୟାଣ ପାଇଁ ସଦା ସର୍ବଦା ତତ୍ପର। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ବନ୍ଦନା କରୁଛି। ତେବେ ଦର୍ଶକ ବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିନା ମାତ୍ରାରେ ଏ ଅବନାରସ ତରଙ୍ଗର ପ୍ରଥମ 5ଟି ପଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଆପଣମାନଙ୍କୁ ଏହି ପଦ ଭଲ ଲାଗେ, ନିଶ୍ଚୟ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।